ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେଇ ଆସିଛି ନୂଆ ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଜି ରବିବାର ଥିଲା, ସ୍ପେଶାଲ୍ ଚିକେନ୍ ପୁରୀ ହେବ। ତେଣୁ ସ୍ୱାମୀ କହିଲେ, ଆଜି ପୁରୀ କର। ରୁଟି ତ ଖାଇବା ପାଇଁ ମୋତେ ପସନ୍ଦ ନାହିଁ, ତାଙ୍କୁ ବି ରୁଟି ଖାଇବା ପାଇଁ ଭଲ ଲାଗେନି। ତେଣୁ ଅଟାକୁ ନେଇ ଆସିଲି। ତାପରେ ଲୁଣ ହାଲକା, ପାଣି ହାଲକା ପକାଇ ତାକୁ ଭଲ ଭାବରେ ଚକଟି ଦେଲି। ଅଟାକୁ ଚକଟି ସାରିଲା ପରେ ତାକୁ ବଡ଼ ବଡ଼ ସାଇଜ୍ରେ ମୁଁ ଗୋଳା କରିନେଇଥିଲି, କାହିଁକିନା ରୁଟିଟା ରୁଟି ଷ୍ଟାଇଲ୍ରେ ଆଜି ପୁରୀଟା କରିଦେବି ବୋଲି ଭାବିଲି। ଆଉ ବହୁତ ଶୀଘ୍ର ବି ହେଇଯିବ। ତେଣୁ ଭାତ ବି ହେଇଥିଲା, ପୁରୀ ବି ହେଇଥିଲା। ତେଣୁ ଯିଏ ତ ଭାତ ଖାଇବେ, ଯିଏ ପୁରୀ ଖାଇବେ, ତେଣୁ ପୁରୀ ବି ଖାଇଥିଲେ, ଭାତ ବି ଖାଇଥିଲେ। ଏପଟେ ଗୋଟେ ଗୋଟେ କରିକି ଆସ୍ତେ ଆସ୍ତେ ମୁଁ ତାପରେ ନେଇନେଲି, ସବୁ ଗୋଳା କରିନେଲି। ତାପରେ ତାକୁ ବଡ଼ ବଡ଼ ସାଇଜ୍ରେ ବେଲି ଦେଇଥିଲି। ଏପଟେ ଚିକେନ୍ ଆସିକି ରହିଥିଲା, ତାକୁ ଭଲ ଭାବରେ ଧୋଇକି ରଖିଥିଲି। ତାପରେ ମସଲା ପ୍ରସ୍ତୁତ କରିଦେଇଥିଲି। ଦେଖନ୍ତୁ, ଗୋଟେ ଗୋଟେ ବଡ଼ ବଡ଼ ସାଇଜ୍ରେ ବନେଇଛି। କେଉଁମାନଙ୍କୁ ପୁରୀ ଖାଇବା ପାଇଁ ଭଲ ଲାଗେ? ମୋତେ ତ ରୁଟି ଭଲ ଲାଗେନି, ପୁରୀ ଖାଇବା ପାଇଁ ଭଲ ଲାଗେ। ତାପରେ ଦେଖ, ବଡ଼ ବଡ଼ ସାଇଜ୍ରେ ବେଲି ଦେଲି। ଏପଟେ ଦେଖ, ମସଲା କରିନେଇଥିଲି। ଚିକେନ୍ ପାଇଁ ସବୁ ମସଲା ପ୍ରସ୍ତୁତ କରିଥିଲି। ପିଆଜ, ଆଳୁ, ବିଲାତି ସବୁ କାଟି ନେଇଥିଲି, ଗୋଟା ମସଲା ବି ରଖିଥିଲି। ତାପରେ ଲେମ୍ବୁ ଫାଳେ ଆଣିକି ଚିକେନ୍ରେ ପକାଇକି, ହଳଦୀ ଲୁଣ ପକାଇକି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଇଥିଲି। ଏମିତି କଲେ ଚିକେନ୍ର ଟେଷ୍ଟ ଆସିଥାଏ ତରକାରୀରେ। ତ ଭଲ ଭାବରେ ଗୋଳେଇକି ଢାଙ୍କା ମାରି ଦେଇଥିଲି। ତାପରେ ତେଲ ଗରମ କରିକି ପୁରୀ ଆସ୍ତେ ଆସ୍ତେ ଗୋଟେ ଗୋଟେ ଛାଣି ଦେଇଥିଲି। ତେଣୁ ଗୋଟେ ଗୋଟେ ଛାଣିଲେ ବହୁତ ଭଲ ଭାବରେ ଫୁଲିବ। ଗୋଟେ ଗୋଟେ ଛାଣି ନେଇଥିଲି। ତାପରେ ବହୁତ ବଡ଼ ବଡ଼ ହେଇଥିଲା, ବହୁତ ସୁନ୍ଦର ବି ଫୁଲିଥିଲା। ଯେହେତୁ ଅଟାକୁ ଯେତେ ଭଲ ଭାବରେ ଚକଟିବେ, ପୁରୀଟା ବହୁତ ସୁନ୍ଦର ଫୁଲେ ଆଉ ବହୁତ ସୁନ୍ଦର ବି ଲାଗିଥାଏ ଖାଇବା ପାଇଁ, ପତଳା ପତଳା ହେଇଥାଏ। ତେଣୁ ଏମିତି ଛାଙ୍କି ନେଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ରେଡ଼୍ ରେଡ଼୍। ତାପରେ ଚିକେନ୍ ରୋଷେଇ କରିବା ପାଇଁ ପ୍ରଥମେ ମୁଁ ପିଆଜ ଆଉ ଗୋଟା ମସଲା ପକାଇକି ତାକୁ ମୁଁ ଭାଜି ନେଲି ଆଉ ଟିକେ ଲୁଣ ପକାଇ ଦେଇଥିଲି। ଯେହେତୁ ଲୁଣ ପକାଇଦେଲେ ପିଆଜର ବହୁତ ଜଲ୍ଦି ଜରି ହେଇଥାଏ, ମାନେ ଭାଜି ହେଇଥାଏ, ବହୁତ ଜଲ୍ଦି ସିଝି ହେଇଥାଏ। ତାପରେ ସବୁ ରକମ ମସଲା ପକାଇକି ତାକୁ କଷା କରିଦେଲି। ଚିକେନ୍ ମସଲା, ଗରମ ମସଲା, ଧଣିଆ ଗୁଣ୍ଡ, ବିଲାତି ପକାଇକି ପୁରା ଭଲ ଭାବରେ କଷିଥିଲି ଆଉ ଅଦା ପେଷ୍ଟ ପକାଇକି, ଅଦା ରସୁଣ ପେଷ୍ଟ। ତାପରେ ଚିକେନ୍କୁ ପକାଇ ଦେଇଥିଲି, ଆଳୁକୁ ପକାଇକି ଭଲ ଭାବରେ କଷି ଦେଇଥିଲି। କଷା ହେଇଗଲା ପରେ ଏପଟେ ଦେଖିଲି ଭାତ ବି ହେଇଗଲାଣି, ପୁରୀ ବି ହେଇଗଲାଣି। ତାପରେ ହାଲକା ପାଣି ଦେଇ ଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର କଷାଟେ ହେଇଛି। ଯେତେ ଭଲ ଭାବରେ ଚିକେନ୍ କଷିବେ, ସେତେ ଭଲ। ତାପରେ କଷା ହେଇସାରିଲା ପରେ ତାପରେ ଶେଷରେ ମୁଁ ଧଣିଆ ପତ୍ର ଆଉ ପୁଦିନା ପତ୍ର ପକାଇ ଦେଇଥିଲି। ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ତାପରେ ପାଣି ଦେଇକି ହାଲକା ଫୁଟିଗଲା ପରେ ଓହ୍ଲେଇ ଦେଇଥିଲି। ତାପରେ ଗରମ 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 ପୁରୀ ଆଉ ଚିକେନ୍କୁ ମୁଁ ରେଡ଼ି କରିଦେଇଥିଲି। ତାପରେ ସ୍ୱାମୀକି ବାଢ଼ିକି ଦେଇ ଦେଇଥିଲି। ସ୍ୱାମୀ ତାପରେ ଖାଇଥିଲେ। ତାପରେ ଖାଇସାରିଲା ପରେ ଆମେ ବି ସବୁ ଖାଇଥିଲୁ। ତାପରେ ଭାତ ବି ଏପଟେ ଖାଇଥିଲେ। ତାଙ୍କୁ ଥଣ୍ଡା, ସେ ଭାତ ଖାଇନଥିଲେ, ସେ କେବଳ ପୁରୀ ଖାଇଥିଲେ। ଆଉ ତାପରେ ମୁଁ ଏପଟେ ଭାତ ଖାଇ ଦେଇଥିଲି। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସବସ୍କ୍ରାଇବ୍ କରିଦେବେ। Bye bye.